ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ସୋ ଆଜି ହେଉଛି ସନ୍ଡେ, ସନ୍ଡେରେ ଟିକିଏ ଫଣ୍ଡେ ହୁଏ, ଆପଣମାନେ ଜାଣିଥିବେ। ସୋ ଚାଲନ୍ତୁ ଦେଖିବା ଆଜି ସନ୍ଡେରେ ସବୁ, ଆକ୍ଚୁଆଲି ଟାଇମ୍ ତ ଆସିକି 10 ହେଇଗଲାଣି, ସମସ୍ତେ ଆଜି ଲେଟ୍ରେ ଉଠିଯିବେ କାହିଁକିନା ସମସ୍ତଙ୍କ ଡ୍ୟୁଟି ଛୁଟି ଆଜି, ସେଥିପାଇଁ ଆମର ଆପଣମାନେ ଜାଣିଥିବେ ସନ୍ଡେରେ ଟିକିଏ ଫଣ୍ଡେ ହୁଏ। ସୋ ଫିର୍ ବି ନ୍ୟୁ ଦୋକାନ ଯେଉଁ ସପ୍ଟି ଖୋଲା ହେଇଛି ତା ସେଇଟା ବି ଆଜି ପୂଜା ହେବାର ଅଛି। ସୋ ଚାଲନ୍ତୁ ଦେଖିବା ତଳେ ସବୁ କ'ଣ କରୁଛନ୍ତି, ସମସ୍ତେ ପିଲାମାନେ ଉଠିଲେଣି କି ନାହିଁ। ସୋ ଦୋକାନ ବି ପୂଜା ହେବାର ଅଛି, ସେଠିକି ବି ଯିବା। ସୋ ଚାଲନ୍ତୁ ଆଜିର ବ୍ଲଗ୍ଟିକି ଷ୍ଟାର୍ଟ କରିବା। ଦେନ୍ ଆପଣମାନଙ୍କୁ ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ଆଜିର ବ୍ଲଗ୍ଟିକି ଷ୍ଟାର୍ଟ କରିବା। ସୋ ଆଜି ଏଇଠୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ଜୟ ଜଗନ୍ନାଥ ସ୍ୱାମୀନାରାୟଣ ପ୍ରଥମ। ଚାଲନ୍ତୁ। ସୋ ଆମେ ଏବେ ବାହାରିଲୁ, ସମସ୍ତେ ରେଡ଼ି ହେଇଗଲେଣି, ଆଉ ଚାଲନ୍ତୁ ଯିବା ଦୋକାନଠିକି। ଆଉ ଗାଡ଼ି ଅଲରେଡ଼ି ରେଡ଼ି, ଚାଲନ୍ତୁ। ସେଇଟା ସେମିତି ସାରା ସବୁ, ଏଇ ଦେଖୁନୁ ଏଠି ତଳଟା ସେମିତି ଛାଡ଼ିନି। ଆରେ ନଟିଆ, ଆରେ ଆ କ'ଣ ପାଟିରେ କ'ଣ ପାଟି ପିଠା ଭରି କରିକି ଆଇଛି, ପିଠା ଭରି କରିକି ଆଇଛି। ତା ଚପଲ କାଇଁ ଫୋପାଡ଼ିଲୁ? ଏ ନଟିଆ, ଆ ମୁଁ ଯାଉଛି, ମୁଁ ଯାଉଛି ଚାଟା। ଆରେ ଏଇ ଏ ଦୋକାନକୁ ଆଇଛୁ, ତୁ କ'ଣ ଧରିଛୁ କାହାକୁ? ଏଇ ଏଠି ଭିତରକୁ ଆସିକି ଗଲୁନୁ, ଦୋକାନ ଭିତରେ କିଏ ଅଛି କି ଭିତରେ? ଏଠି ବସି ପଡ଼ିବ ପେଚିର କଣ୍ଢେଇର, ଦୁଇ ଜଣ ଯାକ ଘାସରେ ଶୋଇଛନ୍ତି ଭିତର ଘାସରେ। ଆରେ କିତା ଦେ ତ କିତା ବାର ମୋଟି ଆସିପାରିବନି ସିଟ୍ ନୁହଁ। ଆରେ ନଟିଆ, ନଟିଆ ଶୋଇଛି। ନଟିଆ ଭିତରକୁ ଆହାରି, ନଟିଆ ହେ ହେ କି ଦେଖିବୁ କିଏ ଶୋଇଛି। ହେ ଦେଖେ ବଲ ବାପା କଣ୍ଢେଇ ପେଚି ଶୋଇଛନ୍ତି। ନେଇ ଆସୁନୁ ଭିତରକୁ, ନେଇ ଫୋନ ହେଇଛି ବା। ଆସ ଭିତରକୁ ଆସ, ମମିଙ୍କର ଦେହ ଭଲ ନଥିଲା। ଆଜି
ଠିଆ ଗୋଟେ ଫଟୋ ଉଠିବା ଏଇଠି ମମି କର ଆସୁନ ଏଇଠି ଏ ପିଙ୍କିରାନୀ ପିଙ୍କିରାନୀ ଏଇଠି ଠିଆ ଏପଟେ ଫୋନ୍ ନେଇକି ପା ଥୋଇକି ଯାଇଛନ୍ତି ସୋ ଆମେ ତ ଏବେ ଦୋକାନଠୁ ଆସିଲୁ ହେରି ସୋ ଅଲରେଡ଼ି ଟାଇମ୍ ତ ଆସିକି 4 ପାଖାପାଖି ହେଇଗଲାଣି, ଖାଇନାହାନ୍ତି ବି କେହି ସମସ୍ତେ ଘରେ। ସୋ ଅଲରେଡ଼ି ଭୋକ ତ ସମସ୍ତଙ୍କି ହେଲାଣି, ଚାଲନ୍ତୁ ଖାଇଦେବା। ଏ ନଟିଆ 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 ଖାଇବୁନୁ ତାହେଲେ ନଟିଆ କାନ୍ଦିବ, କୁକୁଡ଼ା ଆସିବ ପେଚି ଭାକୁର ବାଜି କର ନା, ଏଠି ଖାଇକି ଯା, ଯାହାକି ସମସ୍ତେ ଖାଉଛନ୍ତି ଫ୍ରାଏ ରାଇସ୍। ଧଳା ବୁଢ଼ା ପାଚିଲା ମୁଣ୍ଡ ବୁଢ଼ା ହଁ ଦୌଡ଼ିଛୁ ଦୌଡ଼ିକି ମୁହଁ ବାଡ଼ି ହେଇକି ପଳେଇଲା। ନଟିଆ ଦୌଡ଼େ ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍ କମେଣ୍ଟ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।